ଓଡ଼ିଶାରେ ଗାଁ ଶୋଷ ମେଣ୍ଟାଉଛି ଝାଡ଼ଖଣ୍ଡ ପାଣି। ସୀମାରେ ଅପହଞ୍ଚ ଯୋଜନା, ଦୁର୍ଦ୍ଦିନରେ ପାନିଆସାଲ। ସରକାରୀ ଯୋଜନାର ଦୃଷ୍ଟି ଆଡ଼ୁଆଳରେ ସୁନ୍ଦରଗଡ଼ ଚିତାପିଡ଼ି ଗ୍ରାମ ପଞ୍ଚାୟତର ପାନିଆସାଲ ଗାଁ। ଗାଁରେ ଏପର୍ଯ୍ୟନ୍ତ ହୋଇନାହିଁ ପାନୀୟ ଜଳ ଯୋଗାଣ, ଫଳରେ ପାଣି ଟିକିଏ ପାଇଁ ଝାଡ଼ଖଣ୍ଡ ସାହା ବରସା। ପାଖାପାଖି 4-5 କିଲୋମିଟର ଗଲେ ପାଣି ଟିକିଏ ପାଇପାରନ୍ତି ଗାଁ ଲୋକେ। ଗାଁରେ ଏକ ନଳକୂପ ଅଛି, କିନ୍ତୁ ସେ ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ଗୋଟିଏ କୂଅ ମଧ୍ୟ ରହିଛି, ହେଲେ ବର୍ଷରେ ଅଧା ଦିନ ଏହା ଶୁଖିଲା, ଫଳରେ ଲୋକଙ୍କୁ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟ ଉପରେ ପାଣି ପାଇଁ ନିର୍ଭର କରିବାକୁ ପଡ଼ୁଛି। ଗାଁରେ ସବୁଠୁ ବିଶେଷ କରି କ'ଣ ସମସ୍ୟା ରହିଛି ଆଜ୍ଞା? ପାଣି ନେଇନି। ଆପଣଙ୍କର ବିଜୁଳି ସମସ୍ୟା କେମିତି ଅଛି? ବିଜୁଳି ତ ଆସେ ହିଁ ନାହିଁ, ମାନେ କରେଣ୍ଟ ଆସେ ହିଁ ନାହିଁ। ନାହିଁ, ଆସିଥିଲା ହେଲେ ତ ଉଡ଼େଇ ଦିଏ, ମାନେ ଥରେ ଯେଉଁଦିନ ଆସିଥିବ ତାପରେ ଗଲା ପରେ ଆଉ ନାହିଁ ଆସେ, ଆଉ ଆସେ ହିଁ ନାହିଁ। ନାହିଁ, ସମସ୍ୟା ତ ମୋର ଅଛି, ଘର ମିଳୁନାହିଁ ମୋତେ। ଆଜ୍ଞା, ଆଉ ଆପଣଙ୍କର ଗାଁରେ? ଆମର ଗାଁରେ ପାଣିର ସୁବିଧା ଅଛି। ପାଣି ଆପଣମାନେ ପାଣି ପାଇଁ କେମିତି ଏଠି ପାଣି ଆପଣଙ୍କର କ'ଣ ଟ୍ୟୁବୱେଲ୍ ଅଛି, ହ୍ୟାଣ୍ଡପମ୍ପ ଅଛି, କ'ଣ ଅଛି? କିଛି ନାହିଁ। ତାହେଲେ ପାଣି କେଉଁଠୁ ଖାନ ଆପଣମାନେ? 2 କିଲୋମିଟର ଯାଇକି ପଡ଼େ। ଆଚ୍ଛା, ଏ ବର୍ଷା ଦିନେ ଏମିତି ଅବସ୍ଥା ଅଛି? ବର୍ଷା ଦିନେ 2 କିଲୋମିଟର, ଆଉ ଖରାଦିନ ହେଲେ ଝାଡ଼ଖଣ୍ଡ ଯାଇକି ପଡ଼େ। ଖାଲି ପାଣି ସମସ୍ୟା କାହିଁକି, ଗାଁକୁ ଭଲ ରାସ୍ତାଟିଏ ନାହିଁ। ଖରା ବର୍ଷାରେ ଏ କଚା ରାସ୍ତା ପାଲଟିଛି ଆତ୍ମଜାତର ମାଧ୍ୟମ। ସେହିଭଳି ଆବାସ ମଧ୍ୟ ଏଠାରେ ସାତ ସପନ। ବର୍ଷ ବର୍ଷ ଧରି ହିତାଧିକାରୀ ପକ୍କା ଘର ପାଇଁ ଆବେଦନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି ପକ୍କା ଘର। ରାସ୍ତାଘାଟର ଅସୁବିଧା ଅଛି, କାଦୁଅ ହେଇଯାଉଛି, ବର୍ଷା ପଡ଼ିଲେ, ଟିକେ ବର୍ଷା ପଡ଼ିଲେ କାଦୁଅ ହେଇଯାଉଛି, ଗାଡ଼ି ପଶିପାରୁନି, ସାଇକେଲ ପଶିପାରୁନି, ଚାଲିବା ପାଇଁ ଅସୁବିଧା ହେଉଛି। ଆଉ ସବୁଠୁ ବିଶେଷ ସମସ୍ୟା ହେଉଛି ଆମ ପାଣି, ଏଠି ପାଣି ପିଇବାର ସୁବିଧା ନାହିଁ। ଯଦି 4-5ଟା ନଳକୂପ ଯଦି ବି ଖୋଲିଦେଲେ ବି ସେଇଟା ଖରା ମାସ ପର୍ଯ୍ୟନ୍ତ ସେ ପାଣି ଟିକି ପାରୁନାହିଁ। ଗୋଟେ ପଟେ ରାଜ୍ୟ ସରକାର ଗରିବଙ୍କ ପାଇଁ ଯୋଜନା କରୁଥିବା କଥା କହି ବାହାବା ନେଉଥିବା ବେଳେ ଅନ୍ୟପଟେ ଉପାନ୍ତରେ ଅପହଞ୍ଚ ଯୋଜନା। ମୌଳିକ ସମସ୍ୟାର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି ପାନିଆସାଲବାସୀ। ତେବେ ପ୍ରଶ୍ନ ଉଠୁଛି, ଏମିତି ଆଉ କେତେଦିନ? ବୀରମିତ୍ରପୁର ନୂଆଗାଁରୁ ସୁଧୀର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।